जय जगन्नाथ। मु आपणकर प्रभाती मोर नुआ प्रथम ब्लॉग को स्वागत करुच्ची। मुझे आसिक अच्छी मिनी कोणार्क मंदिर रे। आपण माने भाबुथिबे मंदिर तो मंदिर, मिनी कोणार्क मंदिर पुणी कौन? आज्ञा आसंतु जानिबा संपूर्ण मंदिर विषय रे। देखुचंती आज्ञा मंदिरटी केते सुंदर होईछि। एही मंदिरटी 1800 शताब्दीर मंदिरटी अबिकल कोणार्क मंदिर परी बहु सुंदर लागुछि और निखुण कारुकार्य होईछि। मंदिरटी सेमती जीवित अछि। देखुचंती चतुर्पार्श्व देवादेवी सेमती जीवित अछंती। ना कला पहाड़ आसी किछि भांगिछि, ना समुद्रर लुणी पवन किछि क्षयक्षति करिछि। एही मंदिरटीକୁ राजा लांगुला नरसिंह देव तोଳାଇଥିଲେ, ଯିଏ କି କୋଣାର୍କ ମନ୍ଦିର ମଧ୍ୟ ତୋଳାଇଥିଲେ। ବହୁତ ସୁନ୍ଦର ହେଇଛି, କାରୁକାର୍ଯ୍ୟ ପୁରା ନିଖୁଣ କାରୁକାର୍ଯ୍ୟ। ସେତେବେଳେ ରାଜାଙ୍କର ମନ୍ତ୍ରୀ ଥିଲେ ଶିବେଇ ସାନ୍ତରା, ମାନେ 42 ବାଟି, ଯାହାଙ୍କ ଜାଗାରେ ଏହି ମନ୍ଦିରଟି ନିର୍ମାଣ ହୋଇଛି। ବହୁତ ସୁନ୍ଦର କାରୁକାର୍ଯ୍ୟ, ଦେଖିଲେ ଆଜ୍ଞା ପେଟ ପୁରି ଯାଉଛି, ଯେମିତି ଲାଗୁଛି ସତେ ଦିବ୍ୟ ପୁରୁଷ ଆସି ବନେଇଛନ୍ତି ଏ ମନ୍ଦିରଟିକୁ। ଏତେ ସୁନ୍ଦର ନିଖୁଣ କାରୁକାର୍ଯ୍ୟ। ମନ୍ଦିରଟି ଛୋଟ ଅଛି ଆଜ୍ଞା, କିନ୍ତୁ ସୂର୍ଯ୍ୟ ମନ୍ଦିର ପରି ଅବିକଳ ସୂର୍ଯ୍ୟ ମନ୍ଦିର ପରି। ସୂର୍ଯ୍ୟ ମନ୍ଦିର ଟିକେ ବଡ, এই ମନ୍ଦିର ଟିକେ ଛୋଟ, କିନ୍ତୁ ଅବିକଳ ସୂର୍ଯ୍ୟ ମନ୍ଦିର ପରି। ଦେଖୁଛନ୍ତି ରାଜା ଲାଙ୍ଗୁଳା ନରସିଂହ ଦେବ ନିର୍ଦ୍ଦେଶ ଦେଇଥିଲେ ତାଙ୍କ ମନ୍ତ୍ରୀ ଶିବେଇ ସାନ୍ତରାଙ୍କୁ, ତୁମେ ଏକ ମନ୍ଦିର ନିର୍ମାଣ କର। ଦେଖୁଛନ୍ତି ଏଠି ଗଣେଶ ମହାପ୍ରଭୁ ଅଛନ୍ତି, ବହୁତ ସୁନ୍ଦର ମୂର୍ତ୍ତି। ଦେଖୁଛନ୍ତି, ଯଦି ମନ୍ଦିରଟି ସୁନ୍ଦର ଲାଗେ ତାହେଲେ ଆମେ କୋଣାର୍କରେ ସେଇଭଳି ଭାବେ ସୂର୍ଯ୍ୟ ମନ୍ଦିର ତୋଳିବା। ରାଜାଙ୍କ ନିର୍ଦ୍ଦେଶ ପାଇ ମନ୍ତ୍ରୀ ଶିବେଇ ସାନ୍ତରା 1200 ବଢେଇଙ୍କୁ ନେଇ ଏହି ମନ୍ଦିରଟି ତୋଳାଇଥିଲେ। ଏହି ମନ୍ଦିରର କାରୁକାର୍ଯ୍ୟ ଦେଖି ରାଜା ଲାଙ୍ଗୁଳା ନରସିଂହ ଦେବ ଖୁସି ହୋଇଥିଲେ। ପରେ ରାଜା ମନସ୍ଥ କଲେ ଏହିପରି ମନ୍ଦିର କୋଣାର୍କର ଏକ ସୂର୍ଯ୍ୟ ମନ୍ଦିରରେ ତୋଳାଇବା ପାଇଁ। ଏଥିରୁ ଆମେ ଜାଣିଲେ ଏହି ମନ୍ଦିରଟିକୁ ରାଜା ଲାଙ୍ଗୁଳା ନରସିଂହ ଦେବ ଡେମ ମନ୍ଦିର ଭାବେ ନିର୍ମାଣ କରିଥିଲେ। ଏହି ମନ୍ଦିରରେ ମା ଗଙ୍ଗେଶ୍ୱରୀ ଦେବୀ ପୂଜା ପାଉଛନ୍ତି। ଦେଖୁଛନ୍ତି, ଯିଏ ଏହି ଅଞ୍ଚଳର ପ୍ରତ୍ୟକ୍ଷ ଏବଂ ଜୀବନ୍ତ ଦେବୀ। ଆଉ ସବୁଠୁ ବଡ କଥା, ମାଙ୍କ ପାଖରେ ଆମିଷ ଭୋଗ ହୁଏ ଏବଂ ଆମିଷର ବେଲପତ୍ର ପଡେ, ଯାହା ଏକ ଆଶ୍ଚର୍ଯ୍ୟଜନକ